ଜଳ ଯୁକ୍ତ ଉଗୁହ ଜଳ ଉଗୁହ ବନଯୁକ୍ତ ଔଷଧି ବନୌଷଧି ମହାଯୁକ୍ତ ଓଜ ମହୋଜ ମହାଯୁକ୍ତ ଔଷଧ ମହୌଷଧ ପ୍ରତିଯୁକ୍ତ ଅହ ପ୍ରତ୍ୟୟ ଇତିଯୁକ୍ତ ଆଦି ଇତ୍ୟାଦି ସୂଚ୍ୟଯୁକ୍ତ ଅଗ୍ର ସୂଚ୍ୟଗ୍ର ଅଭିଯୁକ୍ତ ଉଦୟ ଅଭ୍ୟୁଦୟ ଅନୁଯୁକ୍ତ ଅୟ ଅନ୍ୟ ଅନୁଯୁକ୍ତ ମିଶ୍ରଣ ଅନ୍ୱେଷଣ ଉଯୁକ୍ତ ସୁଯୁକ୍ତ ଆଗତ ସ୍ୱାଗତ ବହୁଯୁକ୍ତ ଆଡ଼ମ୍ବର ବହାଡ଼ମ୍ବର ବଧଯୁକ୍ତ ଆଦି ବଧ୍ୟାଦି ଏ ନ୍ୟାୟଯୁକ୍ତ ଅନ୍ନ ନୟନ ଅଯୁକ୍ତ ଅ ଆୟ ନୈଯୁକ୍ତ ଏକ ନାୟକ ଅଯୁକ୍ତ ଏକ ଗାୟକ ବହୁଯୁକ୍ତ ଅନ୍ନ ଭବନ ବହୁଯୁକ୍ତ ଅନ୍ନ ପବନ ବହୁଯୁକ୍ତ ଉକ ଭାବୁକ।